ବର୍ତ୍ତମାନ ଆମର ଦାବି ନାର୍ଯ୍ୟ ଦାବି ଆମେ ଉପସ୍ଥାପନ କରିଛୁ ସରକାରୀ ମାନ୍ୟତା, ଏବଂ ଆମର ଯଦି ସରକାରୀ ମାନ୍ୟତା କରୁନାହାନ୍ତି ସର୍ବନିମ୍ନ ମଜୁରୀ 18,000 ଟଙ୍କା, କର୍ମୀର ସହାୟିକାରେ 9,000। ଆମେ ଯାହା କରିଛୁ ନାର୍ଯ୍ୟ ଦାବି ଉପସ୍ଥାପନ କରିଛୁ, କିନ୍ତୁ ସରକାର ଆମର ଦାବି ହାସଲ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ଓଡ଼ିଶାର ନାରୀ, ଆମେ ଗଞ୍ଜାମ ଜିଲ୍ଲାର ଖୋଦ ନାରୀ, ଗଞ୍ଜାମ ଜିଲ୍ଲାରେ ଆମେ ଜନ୍ମ ହୋଇକି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଜନ୍ମ ହୋଇକି ଆମକୁ ମାନେ ଏତେ ଦ୍ୱନ୍ଦ୍ୱରେ ପକାଉଛନ୍ତି, ଆମ ଧାରଣାସ୍ଥଳକୁ ଆସିକି ଆମର ଦୁଃଖ ଶୁଣିବା କଥା। କର୍ମୀ ଭଉଣୀମାନେ ଶୀତ କାକରରେ ଖୋଲା ଆକାଶରେ କେମିତି କଟାଉଛନ୍ତି 38 ଦିନ ହେଲାଣି, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ସବୁ ଯୋଜନା ଆମେ ସଫଳ କରୁଛୁ। ଦେଖନ୍ତୁ ଆଜି ଶିଶୁମାନେ ରାଜରାସ୍ତାରେ ଅଛନ୍ତି, ମା ମାନେ ଆମର ଶିଶୁମାନଙ୍କର ଅବସ୍ଥା କ'ଣ ହେଲାଣି, କୌଣସି ସରକାରଙ୍କୁ ଏ ଉପରେ କୌଣସି ଚିନ୍ତା ଲାଗିନି, ପଦକ୍ଷେପ ନାହିଁ। ଆମକୁ କେବଳ ଦମନ ନୀତି ସେମାନେ ଚଲେଇଛନ୍ତି, ଶାସନ ନାଁରେ ଦମନ ନୀତି ଆଉ ଚଳିବନି। ସବୁ କର୍ମୀ ସହାୟିକା ବର୍ତ୍ତମାନ ସଚେତନ, ଆମ ଭବିଷ୍ୟତ ଅନ୍ଧାର କରିଦେଇଛନ୍ତି। ବର୍ତ୍ତମାନ ଚାହିଁଲେ ଆମେ କେଉଁଠି ବି ନିଯୁକ୍ତି ହୋଇପାରିବୁନି। ସବୁ କ୍ୱାଲିଫିକେସନ୍ ଆମେ ଅଙ୍ଗନବାଡ଼ି କର୍ମୀବୃନ୍ଦ ଅଛୁ, କିନ୍ତୁ ଆମର କ୍ୱାଲିଫିକେସନ୍ ଆଜି ଚୁଲିରେ ପଶିଛି। ଆମର ଯେଉଁ ଭବିଷ୍ୟତ ଅନ୍ଧାର କରିଛନ୍ତି, ଆମ ପିଲାଛୁଆମାନଙ୍କର ଭବିଷ୍ୟତ ମଧ୍ୟ ଆମେ କ୍ୟାରିୟର୍ ଗଢ଼ିପାରିନୁ। ଆମକୁ ଯେଉଁ ଆର ଜବାବ ଆମେ ଅଙ୍ଗନବାଡ଼ି କର୍ମୀ ସଂଘ ନିଶ୍ଚିତ ଦେବ। ଆମେ ଯଦି ଫେରିବୁ ସରକାରୀ ମାନ୍ୟତା ନେଇକି ଫେରିବୁ, ନଚେତ ସର୍ବନିମ୍ନ ମଜୁରୀ ନେଇକି ଫେରିବୁ, ନଚେତ ଅଙ୍ଗନବାଡ଼ି କେନ୍ଦ୍ର ଆଉ ଖୋଲିବନି। ବିକଳ୍ପ ପନ୍ଥା ଯେଉଁ ସରକାର ଧରିଛନ୍ତି, ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ସଫଳ ହେବାକୁ ଦେବୁନି। ଆମେ ମଧ୍ୟ ନ୍ୟାୟାଳୟର ଆଶ୍ରୟ ନେବୁ, ଅଙ୍ଗନବାଡ଼ି ପ୍ରଶାସନକୁ ଅଙ୍ଗନବାଡ଼ିକୁ ଦମନ କରିବା ପାଇଁ ସେ ଯେଉଁ ତାଳଟୁଳ ନୀତି ଯେଉଁ ଚଲେଇଛନ୍ତି, ଧମକ ଚମକ କାର୍ଯ୍ୟାନୁଷ୍ଠାନ କିଛି ଆମେ କେୟାର କରିବୁନି, ବେଖାତିର କରିବୁ, ଆମେ ଆନ୍ଦୋଳନ କରିବୁ। ଆମର ନାର୍ଯ୍ୟ ଦାବି ଆମେ ଯେଉଁ ଉପସ୍ଥାପନ କରିଛୁ ହାସଲ ହେବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଚଲେଇବୁ, ପ୍ରତ୍ୟାହାର ହେବାର ନାହିଁ। ଆଉ ମୁଁ କହିବାକୁ ଚାହୁଁଛି, ଆଜି ଆମର ନଭେମ୍ବର 21 ଆରମ୍ଭ କରିକିରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି, ଆଜିକୁ 38ତମ ଦିବସ। ଆଜି 38ତମ ଦିବସ ହେଲା, ଆମର ରାଜ୍ୟରେ ବିଧାନସଭା ଆଗରେ PMG ଛକରେ ଦିନକୁ ଗୋଟେ ଗୋଟେ ଜିଲ୍ଲା ବସୁଛନ୍ତି, ଯେଉଁ ଜିଲ୍ଲା ବସୁଛି ପୁରା ଦିନ ରାତି ସାରା, ରାତିରେ ଥଣ୍ଡା କାକରରେ 38 ଦିନ ହେଲା, ଆଜିକୁ 38 ଦିନ ହେଲା, ରାତି ସାରା ଶୀତ କାକର, ଦିନର ଖରା ରାତିର କାକର ଥଣ୍ଡାରେ ମଧ୍ୟ ପଡ଼ିକିରି ରହିଛନ୍ତି। ହେଲେ ମଧ୍ୟ ତଥାପି ମନ୍ତ୍ରୀଙ୍କର ନିଦ ଭାଙ୍ଗୁନି, ସେଥିପାଇଁ ଆମେ ମଧ୍ୟ ଏ ଭିତରେ ଆମର MLA ମାନଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି, ସାଂସଦମାନଙ୍କ ଜରିଆରେ ମଧ୍ୟ ଦିଆଯାଇଛି, ବିଧାୟକମାନଙ୍କ ଜରିଆରେ, ତାପରେ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ଜରିଆରେ, ଆମର ଜନମତ ନେଇକିରି ଆସିଛୁ। ଜନମତ ମାନେ କ'ଣ, ଆମେ ଯେଉଁ ବେନିଫିସିଆରୀମାନଙ୍କ ପାଇଁ କାମ କରୁଛୁ ସେମାନେ ନିଜେ ସିଗ୍ନେଚର୍ କରିକିରି ଦେଇଛନ୍ତି, ଆମର ଚାକିରି କ୍ଷେତ୍ରରେ ତାଙ୍କର କ'ଣ କ'ଣ ଅସୁବିଧା ହେଉଛି କ'ଣ, ସେ ଜନମତ ନେଇକିରି ଆମେ ଆସିଛୁ। ଆଜି ସେ ଜନମତ ଜିଲ୍ଲାପାଳଙ୍କ ଦ୍ୱାରା ପାଖକୁ ପଠାଯିବ।